ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରି ସେହି ଜିନିଷ ହିଁ ଆପଣଙ୍କୁ ଚେଞ୍ଜ କରିପାରେ। ଭଲ ଲୋକର ଲକ୍ଷଣ ଏହା ବି ହୋଇଥାଏ, ସେ ସେହି ଲୋକମାନଙ୍କ ବି ସମ୍ମାନ କରେ ଯେଉଁଠାରୁ କୌଣସି ଲାଭ ପାଇବାର ଆଶା କରି ନଥାଏ। ଜୀବନରେ ଶାନ୍ତିରେ ରହିବାକୁ ହେଲେ ଅନ୍ୟକୁ ଅଭିଯୋଗ କରିବା ଛାଡ଼ି ନିଜକୁ ବଦଳାଇ ନେବା ଉଚିତ। କାରଣ ସାରା ଦୁନିଆରେ କାର୍ପେଟ ବିଛାଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧି ନେବା ସହଜ କାମ। କେହି ତୁମର ପ୍ରଶଂସା କରୁ କି ନିନ୍ଦା, ଦୁଇଟି ଯାକ ହିଁ ଭଲ ହୋଇଥାଏ। କାହିଁକି ନା ପ୍ରଶଂସା ପ୍ରେରଣା ଦିଏ ଆଉ ନିନ୍ଦା ଭୁଲ ସୁଧାରିବାକୁ ସୁଯୋଗ ଦିଏ। ମଣିଷର ବୁଝିବା ଶକ୍ତି ତ କେବଳ ଏତିକି, ତାକୁ ପଶୁ କହିଲେ ରାଗିଯାଏ ଆଉ ବାଘ କହିଲେ ଖୁସି ହୁଏ। ସକାଳୁ ଉଠିଲେ ଯାହା କଥା ପ୍ରଥମେ ମନକୁ ଆସେ ଆଉ ରାତିରେ ଶୋଇଲା ବେଳେ ଯାହା ଭାବନା ଶେଷରେ ଆସେ, ସେହି ବ୍ୟକ୍ତି ତୁମ ହସ ବା ଦୁଃଖର କାରଣ ହୋଇଥାଏ। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିବ, କିଛି ଶିକ୍ଷା ଜୀବନ ଆଉ ନିଜ ଲୋକଠୁ ଭଲ ମିଳିଥାଏ। ଜୀବନରେ ଯଦି କିଛି କରିବାକୁ ଚାହୁଁଛ ତେବେ ଭିଡ଼ରୁ ସାଇଡ୍ ହୋଇକି ଚାଲନ୍ତୁ, କାରଣ ଭିଡ଼ ସାହସ ତ ଦିଏ ହେଲେ ପରିଚୟ ଛଡ଼ାଇ ନିଏ। ସରଳ ସିଏ ନୁହେଁ ଯିଏ କିଛି ଜାଣି ପାରିନଥାଏ, ସରଳତା ସିଏ ଯିଏ ସବୁ କିଛି ଜାଣି ମଧ୍ୟ ଚୁପ୍ ରହିଥାଏ।